ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ତ ଦେଖନ୍ତୁ, ଏବେ ବାଜିଛି 5ଟା 22 ଆଉ ମୁଁ ଏତେବେଳୁ ବାହାରିନି, ମୁଁ 4ଟା ବେଳୁ ବାହାରିଲିଣି। ସାଙ୍ଗମାନଙ୍କୁ ଅପେକ୍ଷା କରି କରି ଆସିକିରି 5ଟା ବାଜିଗଲାଣି। ଆଉ ଏପଟେ ଦେଖନ୍ତୁ, ସମସ୍ତେ ରେଡ଼ି ହେଇକିରି ବାହାରି ସାରିଲୁ ଯିବା ପାଇଁକି ଆଉ ମାର୍କେଟ ଭିତରକୁ ଏଣ୍ଟ୍ରି ବି କରିସାରିଲୁଣୁ। ଏଠି ଏପଟେ ଚର୍ଚ୍ଚ ଅଛି ଆଉ ଏପଟେ ମନ୍ଦିର ଅଛି। ଲୋକ କେହି ବି ନାହାନ୍ତି, କାହିଁକିନା ରାତି 4ଟାରୁ କିଏ ଆସିବ? ଆଉ ସବୁ କିଛି ସୁନସାନ ଲାଗୁଛି, ବସ୍ ଷ୍ଟାଣ୍ଡ ବି ପୁରା ସୁନସାନ। ଆଉ ମାର୍କେଟ ଭିତରକୁ ପଶି ଆସିଲୁ ଯେତେବେଳେ, ପରିବା ମାର୍କେଟରେ ପଶିକି ଏଣ୍ଟ୍ରି କରିକି ତାପରେ ଫିସ୍ ମାର୍କେଟକୁ ଯିବୁ। ତ ଏଠି ବହୁତ ସାରା ଲୋକ ବିକ୍ରି କରିକି ଲୋକ ଗଲେଣି ବି, ଆହୁରି ବିକ୍ରି କରୁଛନ୍ତି ବି, କାହିଁକିନା ଏଇଟା 4ଟା ରାତିରୁ ଖୋଲା ହୁଏ ମାର୍କେଟଟା। ଆଉ ତାପରେ ମାଛ ମାର୍କେଟ ଭିତରେ ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ବହୁତ ସାରା ମାଛ ଦେଖିଲୁ। ଭେରାଇଟି ଭେରାଇଟି ମାଛ ଅଛି, କିନ୍ତୁ ରେଟ୍ ବି ବହୁତ ଶସ୍ତା ଅଛି। କିଛି ବି ମାନେ ଏତେ ରେଟ୍ ନାହିଁ, କିନ୍ତୁ ହଁ, ଗୋଟିଏ ମାଛ ରେଟ୍ ଅଛି, ସେଇଟା ଯେଉଁ ଏଇଟା ସୁରମଇ ମାଛଟା। ଆଉ ବାକି ସବୁ ମାଛ ଶସ୍ତା ଅଛି। ଦେଖନ୍ତୁ, 300 କି 200 300 ପ୍ରକାରର ମାଛ କିନ୍ତୁ ଏଠି ଆପଣଙ୍କୁ ଆଭେଲେବଲ୍ ମିଳିଯିବ। ଆଉ ସବୁ ପ୍ରକାରର ମାଛ ବି ଏଠି ଅଛି, ସ୍କୁଇଡ୍ ବି ମିଳିଯିବ। ଦେଖନ୍ତୁ କେତେ ଭିଡ଼ ଯେ ମାନେ ଲୋକ ଯିବା ପାଇଁ ବାଟ ଛାଡ଼ୁନାହାନ୍ତି, ପୁଣି ତାଙ୍କୁ ଆଡ଼େଇ ଆଡ଼େଇ ହେଇ ଗଲା ସବୁ ଲେଟ୍ ହେଉଛି। ଏଠି ଚିଙ୍ଗୁଡ଼ି ଅଛି 350 ଟଙ୍କା, ମାନେ ବଡ଼ ବଡ଼ ଚିଙ୍ଗୁଡ଼ି ଭଲ ଅଛି 350 ଟଙ୍କାକୁ। ଏଠି ପାତୁଆ ମାଛ ଅଛି 100 ଟଙ୍କା କେଜି। ସେଇଟା ନେଲେ ତ କିଏ ଖାଉନାହାନ୍ତି କଣ୍ଟା ମାଛଟା ବୋଲି। ଆଉ ଏଠି ପାଣିଆଖିଆ ମାଛ ବି ଅଛି। ଆଉ ଏଠି ବାଙ୍ଗଡ଼ା ମାଛ, ପାଣି ପଟେଇ ସବୁ କିଛି ମାଛ ଅଛି। ଏଠି ଦେଖନ୍ତୁ, ସାଇଡ଼୍ରେ ସ୍କୁଇଡ୍ ରଖା ହେଇଛି। ତ ମୋ ହିସାବରେ ମୁଁ ମାଛ କିଣିଦେଇକି ବାହାରକୁ ପଳେଇ ଆସିଲି, ମାର୍କେଟ ବାହାରକୁ, କାହିଁକିନା ଭିଡ଼ ପ୍ରବଳ। ଆସିକି ବାହାରର ଭ୍ୟୁ ଦେଖାଉଛି। ଏପଟେ ଚନ୍ଦ୍ର ଦେବତା ବି ଯାଇନାହାନ୍ତି। ଏତେ ବହୁତ ସାରା ପାରା ଏଠିକି ଇଏ କରୁଥିଲେ, କିନ୍ତୁ ଗୋଟିଏ ଧଳା ପାରା ସେ ଭିତରେ ଥିଲା। ଧରିଥାନ୍ତି ହେଲେ ଘରକୁ ନେଇକି ପଳେଇଥାନ୍ତି, କିନ୍ତୁ ନା, ସେମାନେ ତ ଧରି ହେବନି ଉଡ଼ା ପକ୍ଷୀ। ଆଉ ଏଠି ଦେଖନ୍ତୁ, ମାଛ ଆଣିକି ଆମେ ଭାଇ ଦେଖାଉଛି, ଏଇ ମାଛଟା ତ ମୋର ଫେଭରାଇଟ୍। ତାପରେ ଏଠି କଉ ମାଛ ବି, କଉ ମାଛ ବି ଢେର ସାରା ଆଣିଛି। କେତେବେଳେ ଆକୁ କେଳେଇକି ତାପରେ ତାକୁ ରୋଷେଇ କଲା ସବୁ ବହୁତ କଷ୍ଟ। ତ ଦେଖନ୍ତୁ, ମାଛ ସବୁ କେଳା କେଳି କରି ସେମାନେ ଦେଇଦେଲେ। ଆଉ ମୁଁ ଆକୁ ଭାଜିଲେ ବହୁତ ଲେଟ୍ ହେବ ବୋଲି ତାକୁ ଫ୍ରାଏ କରୁଛି ତା ତେଲ ଦେଇକିରି। ତ ଫ୍ରାଏ କରି ରଖିଦେଲେ କିରି ଆମେ ପୁରା ବୁଧବାର ପର୍ଯ୍ୟନ୍ତ ଖାଇବୁ। ତ ଦେଖନ୍ତୁ, ଏପଟେ ତରକାରୀ କରିବା ପାଇଁକି ମୁଁ ଟିକେ ଟିକେ ଫ୍ରାଏ କରିକି ରଖିଦେଉଛି। ଏଇଟା ଆଜି ତରକାରୀ କରାହେବ ସୋରିଷ ବାଟଣ ଦେଇକିରି। ଆଉ ଏଇ ମାଛଟା ଖଟା କରିବା। ଏଇଟା ତରକାରୀ ପାଇଁ ରଖିଛି, ଏଇଟା ଭଜା ପାଇଁ। ଭାଜି ଫ୍ରାଏ କଲେ କିରି ସମସ୍ତେ ମସଲା ମସଲି ଦେଇକି ପଖାଳ ଖାଇବେ। ଆଉ ଏପଟେ ମାଛ, ଛୋଟ ମାଛଟାକୁ ବି ମୁଁ ଫ୍ରାଏ କରୁଛି। ସେ ପୁରା ପାମ୍ପଡ଼ କରିଦେଉଛି ତାକୁ ଛାଣି, କାହିଁକିନା ସେ ଲଙ୍ଗ୍ ଟାଇମ୍ ରହିବ। ଆଉ ଏପଟେ ଦେଖନ୍ତୁ, ଇଣ୍ଡକ୍ସନ୍ ହିଁ ସବୁ କିଛି କରୁଛି, କାହିଁକିନା ଗ୍ୟାସ୍ ସେପଟେ ଅଛି ଠାକୁର ଘରେ, ତ ସେପଟକୁ ନେଇ ହେବନି। ଆଉ ମାଛ ଏବେ ମୁଁ ତ ସବୁ ଛଣାଛଣି ସରିଲାଣି ଅଲମୋଷ୍ଟ। ତ ଏବେ ଫ୍ରାଏ କରିବି ମୁଁ ଏଇ ମାଛଟା, ତ ଖଟା କରିବି। ଆଉ ଏଇଟା ଯେଉଁ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ସବୁ ଦେଇକି ରଖିଛି, ତାକୁ ଫ୍ରାଏ କରିବି ପଖାଳ ସାଙ୍ଗରେ ଖାଇବା ପାଇଁ। ଏପଟେ ଦେଖନ୍ତୁ, ମୁଁ ଫ୍ରାଏ କରିଦେଉଛି। ତ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରି କମେଣ୍ଟ କରିବେ, ହେଲା। ଆଉ କେଉଁଠି କେଉଁଠି ଦେଖୁଛନ୍ତି ନିହାତି କହିବେ। ତ ବହୁତ ସାରା ଭାଇ ବି କମେଣ୍ଟ କରିଥିଲେ, ଭାଇ କେଉଁ ଜାଗାରେ ରହୁଛ? ତ ମୁଁ ଆପଣମାନଙ୍କୁ I ମାନେ ଆଡ୍ରେସ୍ ବି ଦେଇଦେବି ଟିକେ।